ସତ ହେଲା ଆମର ଆକଳନ, ବିଜେପି ବିଜେଡ଼ି ମଧ୍ୟରେ ହେବ ନାହିଁ ମେଣ୍ଟ, ଏନେଇ ବିଜେପି ରାଜ୍ୟ ସଭାପତି ନିଜର ଏକ୍ସ ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି। ବର୍ତ୍ତମାନ ସବୁଠୁ ବଡ଼ ଖବର, ବିଜେପି ବିଜେଡ଼ି ମଧ୍ୟରେ ହେବ ନାହିଁ ମେଣ୍ଟ। ଆମେ ପୂର୍ବରୁ ଆକଳନ କରିଥିଲୁ ବିଜେପି ବିଜେଡ଼ି ମଧ୍ୟରେ ହୋଇନପାରେ ମେଣ୍ଟ, ଏବେ ସେହି ଆକଳନ ସତ ହେବା ପାଇଁ ଯାଉଛି। ବିଜେପିର ରାଜ୍ୟ ସଭାପତି ନିଜର ଏକ୍ସ ହ୍ୟାଣ୍ଡେଲରେ ଏ ନେଇ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦି ମିଡ଼ିଆ ଟକ୍।